ତ ଆଜି ନିଶ୍ଚିତ ଭାବରେ କୌଣସି ଗୋଟେ ଡିସିସନ ନେବେ କେନ୍ଦ୍ରୀୟ ନେତୃତ୍ୱ କଂଗ୍ରେସର। ତ ବର୍ତ୍ତମାନ ଯାହା ଲାଗୁଛି ବିକେ ଶ୍ରୀକୁମାର ଏବଂ ଆପଣଙ୍କର ସିଦ୍ଧରମୟା ସେଥିରେ ଯୋଉ ରେସ୍ ଫର ସିଏମ୍ ପୋଷ୍ଟ ଲାଗିଛି ସେଥିରେ ଟିକେ ସିଦ୍ଧରମୟା ଆଗରେ ଅଛନ୍ତି, କାରଣ ତାଙ୍କୁ କଂଗ୍ରେସ ହାଇକମାଣ୍ଡ ଡାକିଛନ୍ତି। ସେ ଗତକାଲି ଯାଇକରି ବରିଷ୍ଠ ନେତାମାନଙ୍କୁ ସେଠାରେ ଭେଟିଛନ୍ତି ଏବଂ ଟିକେ ଶ୍ରୀକୁମାରଙ୍କର ଯଦି ରିଲକ୍ଟାନ୍ସ ଗୋଟିକ ମାର୍କ କରିବେ କୌଣସି ନା କୌଣସି ଜାଗାରେ ଲାଗୁଛି ସେ ସେତିକି ଗ୍ରୀନ ସିଗ୍ନାଲ ପାଉନାହାନ୍ତି ଏଇ ଯୋଉ ପ୍ରାଇସ ପୋଜିସନ ନେଇକରି, ଯାହାଫଳରେ ତାଙ୍କ ଭିତରେ ଗୋଟାଏ କିଛି ଅସନ୍ତୋଷ ଥିଲା ଭଳି ବାରି ହେଇ ପଡୁଛି। କିନ୍ତୁ ତଥାପି ଶେଷ ପର୍ଯ୍ୟନ୍ତ ସେ ଲଢେଇ ଜାରି ରଖିବାକୁ ମାନେ ଚେଷ୍ଟା କରୁଛନ୍ତି ଏବଂ କହିଛନ୍ତି ଯେ ମୋ ପାଖରେ 135 ବିଧାୟକଙ୍କର ସମର୍ଥନ ରହିଛି, ଅର୍ଥାତ୍ ଏ ଆଧାରରେ ସେଟା ମେସେଜ ଦେବାକୁ ଚାହୁଁଛନ୍ତି ଯେ ଯେତେ ବିଧାୟକ ନିର୍ବାଚିତ ହେଇଛନ୍ତି କେବଳ ସିଦ୍ଧରମୟାଙ୍କୁ ଛାଡ଼ିଦେଲେ ଆଉ ସବୁଯାକ ପ୍ରାୟତଃ ସମସ୍ତେ ତାଙ୍କ ପାଖରେ ଅଛନ୍ତି। ତ ସେ ଗୋଟେ ଚାପ ତାଙ୍କର ସୃଷ୍ଟି କରିକି ଚାଲିଛନ୍ତି, ଦିଲ୍ଲୀକୁ ନ ଯିବା, ତିନି ଥର ସେ ତାଙ୍କର ଫ୍ଲାଇଟ କ୍ୟାନସେଲ କରିବା ସ୍ୱାସ୍ଥ୍ୟଗତ କାରଣରୁ ସେ ସତ ହେଇପାରେ ମିଛ ହେଇପାରେ, କିନ୍ତୁ ସେ କହୁଛନ୍ତି ମୋର ବ୍ଲଡ ପ୍ରେସର ଅଛି, ମୋତେ ଫିଭର ହେଇଛି। ତ ଏଇଭଳି ଟିକେ ତାଙ୍କର ରିଲାକ୍ଟାନ୍ସକୁ ଯଦି ଆମେ ଟିକେ ପଢିବା ପାଇଁ ଚେଷ୍ଟା କରିବା, ସିଧାସଳଖ ଲାଗୁଛି ଯେ କୌଣସି ନା କୌଣସି ଜାଗାରେ ତାଙ୍କୁ ସେତିକି ଗୋଟେ ମାନେ ଗୋ ଆହେଡ୍ ସିଗ୍ନାଲ ମିଳୁନାହିଁ କେନ୍ଦ୍ରୀୟ ନେତୃତ୍ୱ ମାନଙ୍କ ପାଖକୁ, କିମ୍ବା ଅବଜରଭର ମାନେ ଯୋଉ ଆସିଛନ୍ତି ଯୋଉ ତଥ୍ୟ ସଂଗ୍ରହ କରିଛନ୍ତି ତାଙ୍କ ସପକ୍ଷରେ ସେତିକି ମତାମତ ଯାଇନାହିଁ ବୋଲି ଲାଗୁଛି। ଏକଥା ମାନେ ସ୍ୱତଃସିଦ୍ଧ ଯେ ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢା ଯାଇଛି, ସେ ସମ୍ବଳ ଖର୍ଚ୍ଚ କରିଛନ୍ତି, ସେ ରଣକୌଶଳ ନିର୍ଦ୍ଧାରଣ କରିଛନ୍ତି, କିନ୍ତୁ ବେଳେବେଳେ ଏମିତି ହୁଏ ଯେ ସେ ପ୍ରାର୍ଥୀ ଦେଲେ ମଧ୍ୟ, ସେ ସମ୍ବଳ ଖର୍ଚ୍ଚ କଲେ ମଧ୍ୟ, ସେ ସମସ୍ତ ପରିଶ୍ରମ କରିକି ଜିତେଇଲେ ମଧ୍ୟ ଗୋଟେ ଲୋକକୁ ବେଳେବେଳେ ତା ଭାଗ୍ୟ ତା ସାଥ ଦିଏ ନାହିଁ, ଅନ୍ୟ ଜଣେ ସେ ଅନ୍ୟମାନେ ଭାଗ୍ୟବାନ ସାବ୍ୟସ୍ତ ହେଇଥାଏ। ଯେମିତି ଅତୀତରେ ଆମେ ରାଜସ୍ଥାନରେ ଦେଖିଥିଲେ ସମସ୍ତ ମାନେ ଯୋଉ ଶ୍ରେୟ ଯିବା ରାଜସ୍ଥାନରେ କଂଗ୍ରେସର ଯୋଉ ଭିକ୍ଟୋରୀ ହେଇଥିଲା ସଚିନ ପାଇଲଟ, କିନ୍ତୁ ଯେତେବେଳେ ବିଧାୟକ ଦଳର ବୈଠକ ବସିଲା ସେତେବେଳେ ଅଶୋକ ଗେହଲଟଙ୍କ ସପକ୍ଷରେ ବହୁ ବିଧାୟକ ମତ ଦେଇଥିଲେ ଏବଂ ଏବେ ମଧ୍ୟ ସେମାନେ ତାଙ୍କ ପଛରେ ଛିଡ଼ା ହେଇଥାନ୍ତି ଛିଡ଼ା ହେଇଛନ୍ତି। ସେମିତି ହେଇଥିଲା ଆପଣ ଯେମିତି ମଧ୍ୟପ୍ରଦେଶ କଥା କହୁଥିଲେ ଆପଣଙ୍କର ଉପସ୍ଥାପନରେ, ସେମିତି ବି ହେଇଥିଲା ସଚିନ ପାଇଲଟ ଆପଣଙ୍କର ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ନେତୃତ୍ୱରେ କଂଗ୍ରେସ କ୍ଷମତାକୁ ଆସିଥିଲା, କିନ୍ତୁ କମଲନାଥଙ୍କୁ ମାନେ ସେତେବେଳେ ମୁଖ୍ୟମନ୍ତ୍ରୀ କରାଯାଇଥିଲା ବରିଷ୍ଠତା ଭିତରେ। ତ ଦୁଇଟି କ୍ଷେତ୍ରରେ ରାଜସ୍ଥାନ ଆଉ ଆପଣଙ୍କର ମଧ୍ୟପ୍ରଦେଶରେ ଯେତେବେଳେ ଯୁବ ନେତୃତ୍ୱ ଜିତେଇକିରି ଆଣେ ଦଳକୁ, ତାପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦରେ କାହାକୁ ବସିବାକୁ ପଡେ, ସେତେବେଳେ ଯେତେବେଳେ କଂଗ୍ରେସ ନେତୃତ୍ୱ ବରିଷ୍ଠତାକୁ ଅଭିଜ୍ଞତାକୁ ଆଉ ଅଧିକ ଗୁରୁତ୍ୱ ଦେଇଛନ୍ତି, ସେଠି ଦଳ ଫସି ଯାଇଛି ଏବଂ ଆଜି ଗୋଟେ ଅନ୍ତଃକନ୍ଦଳ ଇନ୍ଟ୍ରାପାର୍ଟି କନଫ୍ଲିକ୍ଟର ସାମ୍ନା କରୁଛି। ତ ଏଠି ଯେତେବେଳେ ଦୁଇଟି ଦୃଷ୍ଟାନ୍ତ ଜ୍ୱଳନ୍ତ ଦୃଷ୍ଟାନ୍ତ ସାମ୍ନାରେ ଅଛି, ଯୋଉ ଦୃଷ୍ଟାନ୍ତ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆପଣ ସମୟ ବାହାର କଲେ, ସମ୍ପର୍କରେ ଆମ ସହିତ ଆଲୋଚନା କଲେ, ଅନେକ ଅନେକ ଧନ୍ୟବାଦ।